ছি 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 ପକା ସେ ବୋତଲ ପକେଇ ଦେ ବୋତଲ ପକେଇ ଦେ କ'ଣ କରୁଛୁ କିରେ? ଆରେ କ'ଣ କରୁଛୁ? କ'ଣ କରୁଛୁ କ'ଣ? ନ୍ୟୁଜ୍ କରୁଛୁ? ଖେଳିବାକୁ ଯିବୁ? ନା ମୁଁ ନ୍ୟୁଜ୍ ପଠେଇବୁ ଯେ ତୁ ଖେଳିବାକୁ ଯିବୁ? ଭାଇନା ସାଙ୍ଗେ ଖେଳିବୁ? ହଉ ଯା। ନାଇଁ ମୁଁ ନିଜେ ବତାଉଛି। ଯା ଭାଇନା ସାଙ୍ଗେ ଖେଳିବୁ ଯା। ହଁ ସେ ଛୁଆ ତୁ ଖେଳିବୁ ଭାଇନା। ହେ ଭାଙ୍ଗିଲା ସେ ଗଛ ଭାଙ୍ଗିଲା। ଆରେ ଭାଙ୍ଗିଯିବ ନା କହ୍ନେଇ, ଆରେ ଗଛଟା ଭାଙ୍ଗିଲା। ଗଛ ଭାଙ୍ଗିଯିବ।